ମତେ ସବୁ ଜଣା ତମ ଭଳିଆ ବେକାରିଆ ବଦମାସଙ୍କ କଥା। କୋଉ ଗୋଟେ ଝିଅ ପକ୍ଷୀର ନମ୍ବର ପାଇବା ପାଇଁ ଏମିତି ରଙ୍ଗ ନମ୍ବର ଡାଏଲ କରୁଛ। ସରି। ଆରେ ଇଏ ତ ରଙ୍ଗ ନମ୍ବର ଲାଗିଗଲା। ଏମିତି କହି କରି କାଳୁ ଫୋନ ବନ୍ଦ କରିଦିଏ। ମୋ ସହିତ କେହି ଫୋନରେ ସାଙ୍ଗ କାହିଁକି ହଉନାହାନ୍ତି? ଆଜି ପର୍ଯ୍ୟନ୍ତ ଯେତେ ରଙ୍ଗ ନମ୍ବର କରୁଛି ସବୁ ରଙ୍ଗରେ ହିଁ ଲାଗିଯାଉଛି। କେତେବେଳେ ଗୋଟେ ହସିନା ସହ ତ ଲାଗିଯାଉ। ତାପରେ କାଳୁ କାଉ ଶୋଇପଡେ। ଏମିତିରେ ସକାଳ ହୁଏ। ଆରେ ଟୁନି ଭଉଣୀ, ଏ କାଳୁ ବହୁତ ଖରାପ ହୋଇଗଲାଣି। ନଦୀ କୂଳରେ ଆସିକି ବସି ପଡୁଛି, ଆଉ ଯେମିତି କୋଉ ଝିଅ ପକ୍ଷୀ ଯଦି ନଦୀକୁ ପାଣି ପିଇବା ପାଇଁ ଆସୁଛି, ସେ ତାଙ୍କର ମୋବାଇଲ ନମ୍ବର ମାଗୁଛି। ଏବେ ଏସବୁ ତା ସ୍ତ୍ରୀ ଗୋରି କାଉକୁ ଜଣା ନାହିଁ। ଯେଉଁଦିନ ତାକୁ ଜଣା ପଡିଯିବ, ଏ ଖବର ଲାଗିଯିବ, କାଳୁ କାଉକୁ ଗୋରି ପିଟି ପିଟି ସାବାଡ କରିଦବ। କାଲି ମୋ ଭଉଣୀ ଟିନା ଆସିଥିଲା ନଦୀକୁ ପାଣି ପିଇବା ପାଇଁ, ଆଉ ଏ କାଳୁ କାଉ ଏମିତି ତା ପିଛା ପଡିଗଲା ଯେ କେତେବେଳେ ସିଟି ମାରୁଥିଲା ତ କେତେବେଳେ କଥା ହେବା ପାଇଁ ପଛରେ ଗୋଡାଉଥିଲା। ଆଉ ଟିନା ବିଚାରା ପାଣି ନ ପିଇ ଏଠାରୁ ପଳାଇଗଲା। ସେମାନେ ଏମିତି କଥା ହେଉଥିଲେ କି କାଳୁ କାଉ ଆସି ପହଞ୍ଚିଯାଏ। ଆରେ କାଳୁ କାଉ, ତମେ ବୁଢା ହେଇଗଲଣି, ଆଉ ଏମିତି ସବୁ ହେବା କଣ ଠିକ ଲାଗୁଛି? ମୁଁ କଣ କରିଦେଲି ରେ ଚଢେଇ, ଯେଉଁଥିପାଇଁ ମତେ ବୁଢା ବୁଢା କହୁଛୁ? କାଲି ତମେ ମୋ ଭଉଣୀକୁ ନଦୀ ପାଖରେ ହଇରାଣ କରୁଥିଲ, ଆଉ ଯଦି ଏମିତି ପୁଣି ଥରେ କରିଛ, ତେବେ ଆମେ ଗୋରି କାଉକୁ କହିଦେବୁ। ମୁଁ ତ ମଜାକ କରୁଥିଲି ତମ ଭଉଣୀ ସହ, ଆଉ ସେ ରାଗିଗଲା। ତୁମେ ତାକୁ ଦେଖି ସିଟି ମାରୁଥିଲ, ଏ କେଉଁ ପ୍ରକାରର ମଜାକ? ଆଗକୁ ଏଭଳି ମଜାକ କେଉଁ ଝିଅ ପକ୍ଷୀ ସହ କରିବନି। ଏମିତି କହି ସେମାନେ ସେଠାରୁ ପଳାଇ ଯାଆନ୍ତି। କାଉ ତ କେବେ ବୁଢା ହୁଏନି, ବସ୍ ଦିଲ ଜବାନ ହଉ। କିଛି ସମୟ ଏହି ଥଣ୍ଡା ଛାଇରେ ତଳେ ବସି ରଙ୍ଗ ନମ୍ବର ଡାଏଲ କରୁଛି। କାଳେ କୋଉ ସୁନ୍ଦରୀ ଝିଅ ସହ ନମ୍ବରଟା ଲାଗିଯିବ। ତାପରେ କାଳୁ କାଉ ରଙ୍ଗ ନମ୍ବର ଡାଏଲ କରେ। ଆରେ ଏ ନମ୍ବର ତ କାଳୁ କାଉର ନମ୍ବର ବୋଲି ଲାଗୁଛି। ଦେଖିଆ କଣ କହୁଛି। କୁହ କହୁନ, କିଛି କହୁନ କଣ ପାଇଁ? ଆଚ୍ଛା, କାଳୁ ତେବେ ଝିଅ ପକ୍ଷୀ ଖୋଜୁଛି। ଆଜି ଆକୁ ମୁଁ ବୋକା ବନଉଛି। ହଁ, ଆପଣ କିଏ କହୁଛନ୍ତି? ମୋ ମା ପାଖରେ ଅଛନ୍ତି। ଜଲ୍ଦି ଜଲ୍ଦି କୁହ, କଣ କହିବାର ଅଛି? କିଛି ତ କହିବାର ନାହିଁ, ଖାଲି ଫ୍ରେଣ୍ଡସିପ କରିବାର ଥିଲା ତମ ସହ। ତମେ କିଏ କହୁଛ? ମୁଁ ଲୁସିପାରା କହୁଛି, ବଡ ଜଙ୍ଗଲରୁ। କିନ୍ତୁ ମତେ ତ ଫ୍ରେଣ୍ଡସିପ କେବଳ ଗୋଟେ କଳା କାଉ ସହ କରିବାର ଅଛି। ହଁ, ମୁଁ ଗୋଟେ କଳା କାଉ, ସୁନ୍ଦର ଆଉ ୟଙ୍ଗ କଳା କାଉ। ମୁଁ ବି ବହୁତ ସୁନ୍ଦର ଆଉ ଧନୀ କବୁତରୀ। ଯଦି ତମେ କାଉ, ତେବେ ଆମ ଫ୍ରେଣ୍ଡସିପ ଓକେ ହେଲା। ମୁଁ ତୁମକୁ ବଢିଆ ବଢିଆ ଗିଫ୍ଟ ଦେବି, ଆଉ ଯାହା ମାଗିବ ତାହା ଦେବି। ମତେ ତ କେବଳ ମିଠା ଖାଇବା ପସନ୍ଦ। ମୁଁ ମୋ ଚାକରକୁ କେଉଁଠିକି ପଠାଇବି ମିଠା ଆଣିବାକୁ କହୁନ? ପାହାଡ ବାଲା ଜଙ୍ଗଲକୁ ନଦୀ ପାଖକୁ ପଠା, ମୁଁ ତାକୁ ଦେଇଦେବି ମିଠା ପ୍ୟାକେଟ। ଠିକ ଅଛି, ସରୁଆ ଆସିବ ମୋ ଚାକର, ତମେ ତାକୁ ମିଠା ଦେଇଦବ। ଯଦି ତମେ କହିବ, ମୁଁ ନିଜେ ତମ ଘରକୁ ଆସିବି ଭାରି। ନା, ଏବେ ଏମିତି କରିବନି। ଯଦି ଏବେଠୁ ଧରା ପଡିଯିବା, ତେବେ ଆମ ଫ୍ରେଣ୍ଡସିପ ଆଗକୁ କେମିତି ବଢିବ? ଠିକ ଅଛି, ମୁଁ ରଖୁଛି, ମୋ ମା ଆସିଲେଣି। ରହ କାଳୁ କାଉ, ତତେ ସମସ୍ତଙ୍କ ଆଗରେ ବେଜତି କରାଇବି, ଆଉ ଗୋରି କାଉ ତତେ ପିଟିବାର ଆମେ ସମସ୍ତେ ଦେଖିବୁ। ଆଜି ଯାଇ ତୀର ଠିକ ନିଶାନାରେ ଲାଗିଛି। ଫାଇନାଲି ମତେ ମୋ ସାଙ୍ଗ ମିଳିଗଲା। ଏମିତିରେ ସନ୍ଧ୍ୟା ହୋଇଯାଏ, ଆଉ କାଳୁ କାଉ ନିଜ ବସାକୁ ଫେରେ। ଆଜି ମତେ ମିଳିଗଲା ମୋ ମନ ମୟୁରୀ, ଯିବି ନାହିଁ ତାକୁ ଛାଡି, ହଉ ପଛେ ଯେତେ ଡେରି। ଆରେ କାଳୁଜୀ, ଆଜି କଣ ଏମିତି ଗୀତ ଗାଉଛ? ମୋ ପାଇଁ କିଛି ଖାଦ୍ୟ ତ ଆଣିନଥିବ। ନିଅ, ମୁଁ ଆଣିଥିବା ଖାଦ୍ୟ ଖାଅ। ତମେ କେତେ ଭଲ ଗୋରୀ, ତମେ ମୋ ପାଇଁ ବି ଖାଦ୍ୟ ନେଇ ଆସୁଛ। ଖାଦ୍ୟ ତ ମୁଁ ନେଇ ଆସୁଛି, ହେଲେ ତମେ ରାତି ସାରା ମୋବାଇଲରେ କାହା ସହ କଥା ହେଉଛ? ନା ତ, ମୁଁ କାହା ସହ କଥା ହେଉନି। କାଲି ସେ କଷ୍ଟମର କେୟାର ବାଲାଙ୍କ ଫୋନ ଥିଲା, ବହୁତ ହଇରାଣ କରୁଛନ୍ତି ରାତିରେ ଫୋନ କରିକି। ଆଚ୍ଛା ଗୋରୀ, ଘରେ କିଛି ମିଠା ଅଛି କି? ହଁ, ମିଠା ତ ଅଛି। କାଲି ମୋ ମା ନେଇକି ଆସିଥିଲେ। ନିଅ, ଖାଇଦିଅ। ମୁଁ ତ ସବୁଦିନ ଖାଉଛି। ମୋର ଇଚ୍ଛା ଥିଲା ନଦୀ ପାଖକୁ ଯାଇ ଗରିବ ପକ୍ଷୀ ମାନଙ୍କୁ ବାଣ୍ଟି ଦେବା ପାଇଁ। ଆରେ ଇଏ ତ ବହୁତ କମ ମିଠା,
କେତେ ଜଣଙ୍କୁ ଆଣ୍ଟିବ? କୋଉ ଗୋଟେ ଗରିବ ପକ୍ଷୀ ଦେଖିକି ଦେଇଦେବି ଆଉ। ଏମିତି କହି କାଳୁ ମିଠା ନେଇ ନଦୀ ପାଖକୁ ଯାଏ। ସେଠି ତ ସରୁଆ ବସିଥିଲା। କଣ ତମେ କାଳୁ କାଉ? ବଡ ଜଙ୍ଗଲରୁ ଲୁସି କବୁତରୀ ମତେ ମିଠା ନେବା ପାଇଁ ପଠାଇଛନ୍ତି। ହଁ ହଁ, ମୁଁ କାଳୁ କାଉ। ଆଉ ତମେ ମୋ ସାଙ୍ଗ ପାଇଁ ମିଠା ନେବା ପାଇଁ ଆସିଛ? ଲୁସି ମାଲିକାଣୀ ବହୁତ ସୁନ୍ଦର। ତମେ ତ ବହୁତ ଭାଗ୍ୟଶାଳୀ କି ମୋ ମାଲିକାଣୀ ସହ ତମର ଦୋସ୍ତି ହୋଇଗଲା। ବହୁତ ଧନୀ ମୋ ମାଲିକାଣୀ। ତମ ମାଲିକାଣୀଙ୍କ ଆଖି ଦେଖିବାକୁ କେମିତି? ମୋ ମାଲିକାଣୀଙ୍କ ଆଖି ନୀଳ। ସେ ତ ପୁରା ନୀଳ ନୟନୀ। ଏମିତି କହି ସରୁଆ ମିଠା ନେଇ ସେଠାରୁ ପଳାଇଯାଏ। ଲୁସି, ଏବେ ତମ ବିନା ଆଉ ମନ ଲାଗୁନି ମୋର। ଯାଏ ଟିକେ କଥା ହୋଇଯାଏ। କଣ ମିଠା ଆଣି ଫେରିଲେଣି ମୁଁ ପଠାଇଥିବା ପକ୍ଷୀ? ହଁ ହଁ, ଗଲେଣି। ଲଡୁ ପଠାଇଛି। ବହୁତ ମଜାଦାର ଲଡୁ। ତମ ବିନା ଆଉ ମନ ଲାଗୁନି। ଇଚ୍ଛା ହେଉଛି ଉଡି କରି ଯାଇ ତମ ପାଖରେ ପହଞ୍ଚି ଯିବା ପାଇଁ। ଆରେ କାଉଜି, ପକ୍ଷୀ ତ ଉଡ଼ିକି ନମ୍ବର ଡାଏଲ କରି କରି ସମସ୍ତଙ୍କୁ ହଇରାଣ କରୁଛି। ମୁଁ ତ କାଲିଠୁ ତା ସହ ଝିଅ ଟୋନରେ କଥା ହେଉଛି। ବହୁତ ଖୁସି ହେଉଛି କାଳୁ କାଉ। ଆଉ କାଲି ମତେ ନଦୀ ପାଖକୁ ଦେଖା କରିବା ପାଇଁ ଡାକୁଛି। ସେହି ସମୟରେ ସରୁଆ ମିଠା ଆଣି ପହଞ୍ଚିଯାଏ। କଣ ଏ ମିଠା ତମ ପାଇଁ ପଠାଇଛି କାଳୁ? ମୋ ପାଇଁ ନୁହେଁ, ଲୁସି ପାଇଁ ପଠାଇଛି। ପାରା ଭାଇ, ତମେ ଝିଅ ହୋଇ କାଲି ନଦୀ ପାଖକୁ ଯିବ। ଆଉ ମୁଁ ସେଠାକୁ ଗୋରିକି ନେଇକି ଆସିବି ଭାରି। ଆଉ ତାପରେ କାଳୁର ପିଟାଇ ଦେଖିବା। ଆଉ ତା ପରଦିନ କାଳୁ ଗୋରିକୁ କୁହେ, ଗୋରି, ମୁଁ ଏ ପିଜୁଳି ନେଇକି ନଦୀ ପାଖକୁ ଯାଉଛି। ମୁଁ ସେଠାକୁ ଯାଇ ଖାଇଦେବି। ଆଉ ଆଜି ଆସିବା ସମୟରେ ମୁଁ ତମ ପାଇଁ ମିଠା ଅଙ୍ଗୁର ନେଇକି ଆସିବି। ଆଜି ଏତେ ଜଲ୍ଦି କଣ ତମେ ନଦୀ ପାଖକୁ ଯାଇ କଣ କରିବ କି? କରିବାର କଣ ଅଛି? ମତେ ଜୋରରେ ଶୋଷ ଲାଗୁଛି। ତାପରେ କାଳୁ ପିଜୁଳି ନେଇ ନଦୀ କୂଳକୁ ଯାଏ ଭାରି। ଆଉ କାଳୁ କାଉ ଗଲା ପରେ ଟୁନି ଚଢେଇ ଗୋରି ପାଖକୁ ଆସେ। ଗୋରି ଭଉଣୀ, ଚାଲ ଆଜି କାଳୁ ପଛରେ ନଦୀ କୂଳ ଆଡେ ଯିବା। ଆରେ ଟୁନି, କଣ ହୋଇଛି କି? ତାପରେ ଟୁନି ଗୋରିକୁ ସବୁ କଥା କୁହେ। ସବୁ କଥା ଶୁଣିବା ପରେ ଗୋରି ଆଉ ଟୁନି ସାଙ୍ଗ ହୋଇ ନଦୀ କୂଳ ଆଡେ ବାହାରି ପଡନ୍ତି। ତମ ମୁହଁ ଦେଖାଇବନି କି ମୋ ସାଙ୍ଗ? ମୋ ଲୁସି, ଦେଖ ମୁଁ ତୁମ ପାଇଁ ମିଠା ମିଠା ପିଜୁଳି ଆଣିଛି। ହଁ, ଦେଖ ଏବେ ତମ ଲୁସିକୁ। ମୁଁ ହିଁ ଲୁସି। ବିଶ୍ୱାସ ହେଉନି ତ? ମୋ ନମ୍ବର ଡାଏଲ କରିକି ଦେଖ। ତାପରେ ଗୋରି ଆଉ ଟୁନି ଆସି ପହଞ୍ଚି ଯାଆନ୍ତି। ଆଚ୍ଛା, ଏସବୁ ଚାଲିଛି। ଆଜିଠୁ ତମର ମୋବାଇଲ ଧରିବା ବନ୍ଦ। ଏମିତି କହି ଗୋରି କାଳୁକୁ ପିଟିବାକୁ ଲାଗେ।